ଶିକ୍ଷା ଶିଖାଇଛି ସେବା, ସାହାଯ୍ୟର ହାତ ବଢ଼ାଇଛି ସଦୟ ସେବା ସଂଗଠନ କରୋନା କାଳରେ ଲୋକଙ୍କୁ। ପେସାରେ ଆକାଉଣ୍ଟାଣ୍ଟ କିନ୍ତୁ ନିଶା ସମାଜସେବା। ଏ ହେଉଛନ୍ତି ସରୋଜ ପାଣିଗ୍ରାହୀ। ଚେନ୍ନାଇରେ ଏକ ଏମଏନସିରେ କାମ କରନ୍ତି, କିନ୍ତୁ କରୋନା ସମୟରେ ବାସୁଦେବପୁର ବ୍ଲକ ବ୍ରାହ୍ମଣ ପଞ୍ଚାୟତକୁ ଫେରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାରେ ଅନୁପ୍ରାଣିତ ହୋଇ ସାହାଯ୍ୟ ପାଇଁ ନିଶ୍ଚୟ କଲେ, ସଚେତନ କରିଥିଲେ, ନିଜ ସାମର୍ଥ୍ୟ ଅନୁସାରେ କରିଥିଲେ ସାହାଯ୍ୟ। ଗାଁ ଗାଁ ବୁଲି ସାନିଟାଇଜ୍ କରିବା ସହ ବାଣ୍ଟିଥିଲେ ମାସ୍କ। କେବଳ ଘର ନୁହେଁ, ଡାକ୍ତରଖାନା ଓ ପବ୍ଲିକ ପ୍ଲେସ୍ରେ କରିଥିଲେ ସଫେଇ। ମୁଁ ମେ ଫାର୍ଷ୍ଟରୁ କୋଭିଡ଼ କଟକଣା ପାଇଁ କମ୍ପାନୀ ଆମକୁ ୱାର୍କ ଫ୍ରମ୍ ହୋମ୍ ଦେଇଥିଲା, ସେବେଠୁ ମୁଁ ଘରକୁ ଆସିଛି। ଘରକୁ ଆସିଲା ପରେ ଏମିତି କିଛି ମୋ ଲାଇଫ୍ରେ ହୋଇଯାଇଥିଲା ଯାହାକି ମୁଁ ବାଧ୍ୟ ହେଲି ଯେ ସମାଜସେବା କିଛି ଗୋଟେ ସାହାଯ୍ୟ ଆମର ସମାଜ ପ୍ରତି ରହିଛି। କାରଣ ଆମେ ସବୁବେଳେ ବାହାରେ ରହିକି ଟଙ୍କା ରୋଜଗାର କରୁଛନ୍ତି, ଯଦି ଏହି ସମୟରେ ଆମ ଗାଁ, ଆମ ମାଟି ମା ଆଉ ଆମ ସମାଜ ପାଇଁ କିଛି ନ କରିବା, ତାହେଲେ ରୋଜଗାରର ମୂଲ୍ୟ କ'ଣ? ପ୍ରଧାନମନ୍ତ୍ରୀ ମୂଳରୁ ଆହ୍ୱାନ ଦେଉଛନ୍ତି ଯେ ଯାହାର କିଛି ସକ୍ଷମ ଯାହା ବି ଅଛି ସମାଜକୁ ସାହାଯ୍ୟ କରିବା ପାଇଁ। ସେହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ପ୍ରଥମ ଦିନରୁ, ଯେ ଲକଡାଉନ୍ ଆରମ୍ଭରୁ, ମେ ମାସ ଫାର୍ଷ୍ଟରୁ ଆମେ ଲୋକମାନଙ୍କୁ ସାହାଯ୍ୟ ଯୋଗା ଦେଇ ଆସୁଛୁ। ଆମର ଏହି ଲକ୍ଷ୍ୟ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାରିବୁ ଆମ ସକ୍ଷମ ଅନୁସାରେ ଏହି କାର୍ଯ୍ୟ ଆମେ ଜାରି ରଖିବୁ। କରୋନା ସମୟରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଆହ୍ୱାନ ଥିଲା, ଆମେ ନିଜର ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବା। ସଦୟ ମଧ୍ୟ ତାହାକୁ ଆପଣେଇଛି। ଜଣେ ସକ୍ଷମ ହିସାବରେ ଆମେ ସଦସ୍ୟକୁ ସବୁବେଳେ ଲୋକାଭିମୁଖୀ କରିବା ପାଇଁ ଆସିଛୁ। କୌଣସି ସାହାଯ୍ୟ କାହାକୁ ଭିକ୍ଷା କରିନାହିଁ, ଆମର ନିଜର ସକ୍ଷମ ଅନୁସାରେ ଆମେ ସବୁବେଳେ ଲୋକମାନଙ୍କର ସାହାଯ୍ୟ କରିଆସିଛୁ। କିନ୍ତୁ କରୋନା ତ ଥିଲା ବିଶ୍ୱ ମହାମାରୀ, ସେ ତ ଆସିଥିଲା ଏବଂ ତାଣ୍ଡବ ରଚୁଛି। ତା ସତ୍ତ୍ୱେ ଲୋକମାନଙ୍କର ଦୁର୍ଦ୍ଦଶା ଏବଂ ଲୋକମାନଙ୍କର ବିପଦକୁ ଟାଣି ଆଣିଛି ଏବେ ଯେଉଁ ଚଳିତ ବନ୍ୟା। ଏହି ସମୟରେ ଆମେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆମର ଉଦ୍ଦେଶ୍ୟ ହେଲା, ସଦୟ ଗୋଟିଏ ଛୋଟିଆ ସଂଗଠନ, ସବୁବେଳେ ଲୋକମାନଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦେଇଆସିଛି। କେବଳ ମହାମାରୀ ନୁହେଁ, ବନ୍ୟା ପରେ ବି ଲୋକଙ୍କ ପାଖରେ ପହଞ୍ଚାଇଥିଲେ ସାହାଯ୍ୟ। ମାନସିକ ରୋଗୀଙ୍କୁ ସାହାଯ୍ୟ ସମବେଦନାର ହାତ ବଢ଼ାଇଥିଲେ। ପରିବେଶ ବଞ୍ଚାଇବାକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ଏପରିକି ସମୟ ମିଳିଲେ ଗାଁର ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି। ସରକାର କିଛି ଆମ କଥା ସାରେ ବୁଝୁନାହାନ୍ତି, ଆମେ ସେଇ ନାଗି ଛୁଆ ପିଲା ଧରିକି କୁଡ଼ିଆ କଙ୍ଗାର ରହିକି ଆମେ ମାଗି ଯାଚି ଖାଉଛୁ। ସରକାର ଆମ କଥା ବୁଝୁନେ ବୋଲି ଆମେ ଆଣିକି ଏ ଛୁଆ ପିଲା ସହିକି ଆସିକି ଆମକୁ ସାହାଯ୍ୟ ସମ୍ମୁଖ କରୁଛନ୍ତି, ଯାହା ଅଳ୍ପ ବହୁତ ହେଇ ଦେଉଛନ୍ତି, ଏଇ ଖାଇକି ରହୁଛୁ। ସରକାର ଏଇ ଯେଉଁ ଘରମାନଙ୍କୁ କିଛି ବି ସାହାଯ୍ୟ କରୁନାହାନ୍ତି। ଆମେ ଯେଉଁ ଆସିଛୁ, ଯେଉଁମାନେ ଗରିବ ଲୋକମାନେ କେମିତି ଅଛନ୍ତି ଆମେ ତ ସେ ବିଶ୍ୱାସ କରିପାରୁନୁ କି ପଲିଥିନ୍ ଆଉ ତାଙ୍କ ଘର ଭାଙ୍ଗି ଯାଇଛି। ଆମେ ଏମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ସାନିଟାଇଜିଂ କରୁଛୁ, ଏମାନେ ଜାଣିନାହାନ୍ତି ସାନିଟାଇଜିଂ କ'ଣ। ଆଉ ଏମାନେ କରୋନାରେ ବି ଏମାନେ ଟେଷ୍ଟ କେମିତି କରିବେ, ସାନିଟାଇଜିଂ କଲେ ଏମାନେ ସୋସିଆଲ ଡିଷ୍ଟାନ୍ସ ଏମାନଙ୍କୁ ଶିଖାଉଛୁ, ମାସ୍କ ବାଣ୍ଟୁଛୁ। ଆଉ ଏମାନଙ୍କୁ ମାନେ ଚୁଡ଼ା ଆଉ ବିସ୍କୁଟ ଆଉ କଦଳୀ ପାଉଁରୁଟି ଏମିତି ସବୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏ ଯେଉଁ ଲକଡାଉନ୍ ସମୟରେ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ପହଞ୍ଚି ଯେଉଁମାନେ ପାଖରେ ବେରୋଜଗାରୀ ହୋଇଯାଇଛନ୍ତି, ଅର୍ଥ ନାହିଁ, ଗରିବ ଲୋକ, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଏବଂ ଖାଦ୍ୟ ପୁଡ଼ିଆ ବାଣ୍ଟିବା, ଗଳିକନ୍ଦି ଅପରିଷ୍କାର ଗଳିକନ୍ଦି ଗୁଡ଼ିକୁ ସଫା ସୁତୁରା କରିବା ପାଇଁ ସାନିଟାଇଜ୍ ମାରିବା ଏବଂ ସଫା ସୁତୁରା କରିବା, ତା ଛଡ଼ା ଏଇ ଯେଉଁ ବନ୍ୟା ସମୟ ଆସିଲା, ଯେଉଁ ଲୋକଙ୍କ ଘରେ ପାଣି ପଶିଯାଇଛି, ରୋଷେଇବାସ କରିପାରୁନାହାନ୍ତି, ଭଲମନ୍ଦ କରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚି ଆର୍ଥିକ, ଶାରୀରିକ, ମାନସିକ ତାଙ୍କୁ ସାହାଯ୍ୟ କରିବା, ଏହା ତାଙ୍କ ଦ୍ୱାରା ହିଁ ବର୍ତ୍ତମାନ ସମ୍ଭବ ହୋଇପାରିଛି। କରୋନା ମହାମାରୀ ସମୟରେ ହେଉ ଅବା ବନ୍ୟା ବାତ୍ୟା, ସବୁବେଳେ ନିସ୍ୱାର୍ଥପର ଭାବେ ଅସହାୟ ଲୋକଙ୍କ ପାଖରେ ସାହା ହୋଇଛି ବାସୁଦେବପୁରର ସେହି କୁନି ସଂଗଠନ, ସଦୟ ସେବା ସଂଗଠନ। ଗାଁ ଗାଁ ବୁଲି ସାନିଟାଇଜ୍ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ ଓ କରୋନାର ସଚେତନତା କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବାସୁଦେବପୁର, ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।